Hello everyone, welcome to my cooking vlog. ମୁଁ ଏଲିସା, ଏଲିସ୍ ଫୁଡ଼୍ କ୍ଲବ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଷ୍ଟାର୍ଟିଂ ଭିଡ଼ିଓ ଦେଖି ଆପଣମାନେ ଜାଣିସାରିଲେଣି ନା ଆଜି ମୁଁ କ'ଣ କ'ଣ ରେସିପି ନେଇକି ଆସିଛି। ଏଇ ରେସିପିଟା ହେଉଛି ମୋର, ଆପଣଙ୍କର ଆଉ ଆମ ସମସ୍ତଙ୍କର ଅତି ପ୍ରିୟ ଆଳୁଦମ୍। ସେଇଟା ପୁଣି ଏକ ନ୍ୟୁ ଷ୍ଟାଇଲରେ, ଯେଉଁଟାକି ରୁଟି, ପରଟା, ପୁରୀ ସବୁଥିରେ ଖାଇବାକୁ ମଜା ଲାଗିଥାଏ। ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିଦେବା। ଆଳୁଦମ୍ ପାଇଁ ପ୍ରଥମେ ଆଳୁ ଦରକାର, ତାପରେ ଦମ୍। ଦମ୍ ପାଇଁ ଆମକୁ ଗୋଟେ ବଢ଼ିଆ ମସଲା ବନେଇବାର ଅଛି ଏଠି। ଚାଲନ୍ତୁ ଦେଖିବା। ଏଠି ମୁଁ ଗୋଟେ ଛୋଟ ବୋଲ୍ରେ 8ରୁ 10 ପିସ୍ କାଜୁ ନେଇଛି ଆଉ 5ରୁ 6ଟା କାଶ୍ମୀରୀ ଲଙ୍କା ନେଇଛି। ଏଇ ଲଙ୍କା ବିଲକୁଲ ରାଗ ନଥାଏ, ଓନ୍ଲି କଲର୍ ପାଇଁ ଏଠି ମୁଁ ୟୁଜ୍ କରିଛି। ଏବେ ଏଥିରେ ଗୋଟେ କପ୍ ଗରମ ପାଣି ଆଡ଼୍ କରି 10ରୁ 15 ମିନିଟ୍ ତାକୁ ସାଇଡ଼୍ରେ ରଖିଦେବା ବତୁରେଇବା ପାଇଁ। ଏବେ ମୁଁ 500 ଗ୍ରାମ ଛୋଟ ଛୋଟ ଆଳୁ ନେଇଛି। ତାକୁ ମୁଁ ପ୍ରେସର୍ କୁକର୍ କରିଦେଇଛି, କେବଳ ଗୋଟେ ସିଟି ମାରିଛି। ଏବେ ଏଇସବୁ ଆଳୁରୁ ମୁଁ ଚୋପା ଭଲ ଭାବରେ ଛଡ଼େଇ ନେଇଛି। ଏବେ ମନେ ରଖନ୍ତୁ, ଯେତେବେଳେ ଆଳୁଦମ୍ ବନାଉଛନ୍ତି, ସ୍ପେସିଆଲି ଏହି ଆଳୁଦମ୍ ପାଇଁ ଛୋଟ ଆଳୁ ହିଁ ୟୁଜ୍ କରିବେ। ବଡ଼ ଆଳୁରେ ଏତେ ଭଲ ଟେଷ୍ଟ ଆସେନି। ଛୋଟ ଆଳୁରେ ଯେଭଳିଆ ମସଲା ତା ଭିତରକୁ ଯିବ, ଟେଷ୍ଟ ଆସିବ, ସେଥିପାଇଁ ଏଇ ଛୋଟ ଆଳୁ ହିଁ ଏଠି ୟୁଜ୍ କରନ୍ତୁ। ଏ ସବୁ ଗୁଡ଼ାକ ଆଳୁ ମୁଁ ତାକୁ ଚୋପା ଛଡ଼େଇ ନେଇଯାଇଛି। ଏବେ ତାକୁ ଗୋଟେ ସାଇଡ଼୍ରେ ରଖିଦେବା। ଦେଖନ୍ତୁ, ସବୁ ଗୁଡ଼ାକ ମୁଁ ଚୋପା ଛଡ଼େଇ ନେଇଯାଇଛି, ତାକୁ ଗୋଟେ ସାଇଡ଼୍ରେ ରଖିଦେଇଛି। ମସଲାର ପୁରା ଫ୍ଲେଭର୍ ଆଳୁ ଭିତରକୁ ଯିବା ପାଇଁ ଏଇଠି ମୁଁ ଗୋଟେ ଟ୍ରିକ୍ ଆପ୍ଲାଏ କରିଛି। ଦେଖନ୍ତୁ ଦେଖନ୍ତୁ, ମୁଁ ସେ ଆଳୁ ଗୁଡ଼ାକୁ ଗୋଟେ କଣ୍ଟା ଚାମଚ ସାହାଯ୍ୟରେ ତାକୁ ଚାରିପଟ ଏଇଭଳିଆ ତାକୁ ଛେଦ କରିଦେଇଛି, ଯାହାଫଳରେ କି ମସଲାରେ ଯେତେବେଳେ ସେ ଗ୍ରେଭି ହେବ, ଅଏଲ୍ରେ ଫ୍ରାଏ ହେବ, ସେ ମସଲା ସବୁ ଭିତରକୁ ପୁରାପୁରି ଯିବ ଆଉ ବହୁତ ଫ୍ଲେଭର୍ ଆସିବ, ବହୁତ ବଢ଼ିଆ ଲାଗିବ ଖାଇବାକୁ ମଧ୍ୟ। ସବୁ ଆଳୁକୁ ଏଇଭଳିଆ ଭାବରେ କରିଦେଇ ତାକୁ ସାଇଡ଼୍ରେ ରଖିଦେବା। ଏବେ ଏବେ କାଜୁ ଆଉ ଲଙ୍କା ବତୁରି ଗଲାଣି। ତାକୁ ଏବେ ଗୋଟେ ମିକ୍ସଚର୍ ଜାର୍ରେ ମୁଁ ଟ୍ରାନ୍ସଫର୍ କରି ନେଇଛି ଏବଂ ଯେଉଁ ପାଣି ବତୁରେଇଥିଲି, ସେଇ ପାଣିକୁ ହିଁ ଏଠି ମୁଁ ୟୁଜ୍ କରିଛି। ତାକୁ ଦେଇ ଭଲ ଭାବରେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା, ପୁରାପୁରି ଫାଇନ୍ ପେଷ୍ଟ କରିଦେବା। ଏବେ ଫାଇନ୍ ପେଷ୍ଟ ହେଲା ପରେ ମୁଁ ତାକୁ ଗୋଟେ ଛୋଟ ବୋଲ୍ରେ ପୁଣି କାଢ଼ି ନେଇଯାଇଛି। ଦେଖନ୍ତୁ, ଏବେ ଏଥିରେ 3ରୁ 4 ଚାମଚ ପାଖାପାଖି ମୁଁ ଦହି ଏଡ଼୍ କରିଛି। ମୁଁ ଏ ତରକାରୀରେ ଟୋଟାଲି ଟମାଟୋ ୟୁଜ୍ କରିନି, ମୁଁ କେବଳ ଦହି ହିଁ ୟୁଜ୍ କରିଛି ଏଠି। କାଜୁ ଲଙ୍କା ପେଷ୍ଟ ସହିତ ଦହିକୁ ଭଲ ଭାବରେ ମିକ୍ସ କରିଦେବା ଏବେ ଏବଂ ତାକୁ କିଛି ସମୟ ପାଇଁ ରଖିଦେବା ତାକୁ ସାଇଡ଼୍ରେ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଏବେ ମୁଁ ଗୋଟେ କଡ଼େଇ ଗରମ କରି ନେଇଛି। ସେଥିରେ 2 ସ୍ପୁନ୍ ପାଖାପାଖି ସୋରିଷ ତେଲ ଏଡ଼୍ କରିଛି। ସୋରିଷ ତେଲ ହିଁ ଏଠି ୟୁଜ୍ କରିବେ, ବହୁତ ସୁଆଦିଆ ଲାଗିବ ଟେଷ୍ଟ। ଏବେ ଏଥିରେ ତେଲ ତାତିଗଲା ପରେ ସେ ଛୋଟ ଛୋଟ ଆଳୁକୁ ପକାଇବା, ତାକୁ ଫ୍ରାଏ କରିବା। ଏମିତିଆ ଫ୍ରାଏ କରିବା ଯେମିତି ସେ ଟିକେ ଗୋଲ୍ଡେନ୍ କଲର୍ ଆସିଯିବ। ଉପର ପର୍ସନ୍ ପୁରାପୁରି ହାଲକା ଗୋଲ୍ଡେନ୍ କଲର୍ ଆସିବା ଦରକାର ଏଠି। ଗୋଲ୍ଡେନ୍ କଲର୍ ଆସିଲେ ଯେ ତାକୁ ଖାଇବାରେ ମଜା ଲାଗିଥାଏ ପୁରାପୁରି। ଫ୍ଲେମ୍ ଲୋରୁ ମିଡ଼ିୟମ୍ ରଖି ତାକୁ ଫ୍ରାଏ କରିବା। ଦେଖନ୍ତୁ, ହାଲକା ହାଲକା ଗୋଲ୍ଡେନ୍ କଲର୍ ଆସିଗଲାଣି ଏବେ। ଏବେ ସବୁକୁ ଗୋଟେ ପ୍ଲେଟ୍ରେ କାଢ଼ି ନେଇଯିବା। ଯେକୌଣସି ମସଲା ତରକାରୀ ଆପଣ ବନାଉଛନ୍ତି ନା, ସବୁଥିରେ ସୋରିଷ ତେଲ ହିଁ ଏଡ଼୍ କରନ୍ତୁ। ସୋରିଷ ତେଲରେ ଗ୍ରେଭି ବହୁତ ବଢ଼ିଆ ଆସିଥାଏ ଆଉ ଟେଷ୍ଟ ବି ବହୁତ ଭଲ ଲାଗିଥାଏ। ଆପଣଙ୍କୁ ଯଦି ସୋରିଷ ତେଲ ପସନ୍ଦ ନୁହଁ, ତେବେ ରିଫାଇନ୍ ତେଲ ବି ଆପଣ ୟୁଜ୍ କରିପାରିବେ। ଏବେ ସେଇ କଡ଼େଇରେ ମୁଁ ଆଉ ଗୋଟେ ଚାମଚ ତେଲ ଏଡ଼୍ କରିଛି। ତେଲ ତାତିଗଲା ପରେ ସେଥିରେ ତେଜପତ୍ର ପକାଇଛି, ଗୋଟା ଜିରା କିଛି ପକାଇଛି, ଗୋଟା ମସଲା ଏଠି ଏଡ଼୍ କରିଛି ମୁଁ। ହାଲକା ଗୋଟେ ମିନିଟ୍ ଫ୍ରାଏ ହେଲା ପରେ ଏଥିରେ ପିଆଜ ମୁଁ କାଟିକି ପକାଇଛି। ଗୋଟେ ବଡ଼ ପିଆଜ ମୁଁ ଏଡ଼୍ କରିଛି ଏଥିରେ। ଗୋଟା ମସଲାରେ ମୁଁ ଗୋଟେ ଗୁଜୁରାତି, 2 ପିସ୍ ଲବଙ୍ଗ, ଛୋଟ ଡାଲଚିନି ଖଣ୍ଡ ଆଉ 4ରୁ 5 ପିସ୍ ଗୋଲମରିଚ ଗୁଣ୍ଡ ମୁଁ ଏଡ଼୍ କରିଛି। ଏବେ ମୁଁ ଏଥିରେ ଅଳ୍ପ କିଛି ଲୁଣ ପକାଇ ଦେଇଛି, ଯାହାଫଳରେ ପିଆଜଟା ଟିକେ ଭାଜି ହେଇଯିବ ଭଲ ଭାବରେ। ପିଆଜଟା ଏବେ ହାଲକା ଗୋଲ୍ଡେନ୍ କଲର୍ ଆସିଗଲାଣି। ଏବେ ଏଥିରେ ମୁଁ ଅଦା ରସୁଣ ପେଷ୍ଟ ଗୋଟେ ଚାମଚ ଏଡ଼୍ କରିଦେଇଛି। ଗୋଟେ ମିନିଟ୍ ପାଇଁ ତାକୁ ଏମିତି ଫ୍ରାଏ କରିବା, ଯେମିତି ତା'ର କଞ୍ଚା ସ୍ମେଲଟା ପଳେଇଯିବ ଅଦା ରସୁଣ। ଏବେ ଏଥିରେ ଗୋଟେ ଛୋଟ ଚାମଚ ମୁଁ ହଳଦୀ ଗୁଣ୍ଡ ଏଡ଼୍ କରିଦେଇଛି, ଗୋଟେ ଛୋଟ ଚାମଚ ଜିରା ଗୁଣ୍ଡ ଏବଂ ଗୋଟେ ଛୋଟ ଚାମଚ ଧନିଆ ଗୁଣ୍ଡ ମୁଁ ଏଡ଼୍ କରିଛି। ଏବେ ଏଥିରେ ତାକୁ ଭଲ ଭାବରେ ମିକ୍ସ କରିଦେବା, ଗଳେଇ ଦେବା ଟିକେ। ଯେମିତି ମସଲା ଟିକେ କଷିଲା ଭଳି ତାକୁ ଟିକେ କଷିଦେବା। ଏବେ 3-4 ମିନିଟ୍ ପରେ ଏବେ ଆମର ଯେଉଁ ପେଷ୍ଟ ବନେଇ ରଖିଥିଲି, ସେ ପେଷ୍ଟକୁ ଏବେ ବର୍ତ୍ତମାନ ଏଠି ଏଡ଼୍ କରିଦେବା। ଯେହେତୁ ଏଠି ଆମେ ଦହି ମିଶାଇଥିଲେ ଏବଂ ଏହାକୁ ଏବେ କଣ୍ଟିନ୍ୟୁସ୍ ଆମେ ଗଳେଇବା, କାରଣ ଦହିଟା ଛିଡ଼ିଯିବା ଚାନ୍ସେସ୍ ବହୁତ ଅଛି। 2 ମିନିଟ୍ ପରେ ସ୍ୱାଦ ଅନୁସାରେ ଲୁଣ ଏଡ଼୍ କରିବା ଆଉ କସ୍ତୁରୀ ମେଥି ମୁଁ ଏଠି ଏଡ଼୍ କରିଦେଇଛି, ଯାହାଦ୍ୱାରା କି ଫ୍ଲେଭରଟା ବହୁତ ବଢ଼ିଆ ଆସିଥାଏ ମେଥି ପକାଇବା ଦ୍ୱାରା। ମସଲାଟା ପୁରା କଷି ହେଇଗଲାଣି, ତେଲ ଭଲ ଭାବରେ ଉପରକୁ ବାହାରି ଗଲାଣି। ଏବେ ପରଫେକ୍ଟଲି ମସଲା ରେଡ଼ି ହେଇଯାଇଛି ଆମର। ତାକୁ ଟିକେ ଭଲ ଭାବରେ ଟିକେ ମିକ୍ସ କରିଦେବା ଏବେ। ଏବେ ମୁଁ ଏଥିରେ ହାଫ୍ ଟି ସ୍ପୁନ୍ ଚିନି ଏଡ଼୍ କରିଛି, ଯାହାଫଳରେ କି ବାଲାନ୍ସ ଠିକ୍ ରହିବ। ଏବେ ସବୁକୁ ଭଲ ଭାବରେ ମିକ୍ସ କରିଦେବା। କଣ୍ଟିନ୍ୟୁଅସଲି ଗଳେଇ ସାରିଲା ପରେ ଟିକେ କଷି ହେଇଯିବ। ଆଉ ଟିକେ କଷି ହେଇସାରିଲା ପରେ ଏବେ ଏଥିରେ ଆଗରୁ ଭାଜିକି ରଖିଥିବା ଆଳୁକୁ ଏଡ଼୍ କରିଦେବା। ଆଳୁକୁ ମସଲାରେ ଭଲ ଭାବରେ ମିକ୍ସ କରି ଲୋ ଫ୍ଲେମ୍ରେ ତାକୁ 2-3 ମିନିଟ୍ ପାଇଁ କଷିବା। ଯେତେବେଳେ କଷି ହେଇ ଆସିବ, ସେତେବେଳେ ସେଠି ଗରମ ପାଣି ଗୋଟେ ଗ୍ଲାସ୍ ମୁଁ ଏଡ଼୍ କରିଛି। କେବେ ବି ଥଣ୍ଡା ପାଣି ୟୁଜ୍ କରିବେନି ତରକାରୀରେ। ସବୁବେଳେ ଗରମ ପାଣି ୟୁଜ୍ କଲେ ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଫ୍ଲେମ୍କୁ ଲୋରୁ ମିଡ଼ିୟମ୍ ରଖି ଏବେ 5 ମିନିଟ୍ ପାଇଁ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଭଲ ଭାବରେ ସେ ଫୁଟି ଆସିଲାଣି, ତେଲ ବି ବାହାରି ଗଲାଣି ଏବେ ଉପରକୁ। ଏବେ ପରଫେକ୍ଟଲି ଇଏ କୁକ୍ ହେଇଗଲାଣି। ଏବେ ଏଥିରେ କଞ୍ଚା ଲଙ୍କା କିଛି ମୁଁ କାଟିକି ରଖିଥିଲି, ତାକୁ ଏବେ ଏଡ଼୍ କରିଦେବା। ଫାଇନାଲି ଆମର ଆଳୁଦମ ରେଡ଼ି ହେଇଗଲା କାଶ୍ମୀର ଷ୍ଟାଇଲରେ। ଯେହେତୁ କାଶ୍ମୀର ଲଙ୍କା ୟୁଜ୍ କରିଛି, ତ ଏହାର ନାଁ ହେଉଛି କାଶ୍ମୀରୀ ଦମ୍ ଆଳୁ। ସେଇଟା ପୁଣି ଦହି ଏଡ଼୍ ହେଇଛି, ପୁଣି କାଜୁ ଏଡ଼୍ ହେଇଛି, ଗୋଟେ ନ୍ୟୁ ଷ୍ଟାଇଲରେ ସେଇଟା। ଏବେ ସବୁକୁ ଗୋଟେ ସର୍ଭିଂ ପ୍ଲେଟ୍ରେ ମୁଁ କାଢ଼ି ଦେଇଛି। ଦେଖନ୍ତୁ, କେତେ ବଢ଼ିଆ ଟେମ୍ପଟିଂ ଦେଖାଯାଉଛି ନା? ବହୁତ ବଢ଼ିଆ ଦେଖାଯାଉଛି ଆଉ ଖାଇବାକୁ ମଧ୍ୟ ବହୁତ ସେଇଭଳିଆ ହେଇଛି, ପୁରା ସୁଆଦିଆ। ମୁଁ ଏଇଠି କେବଳ କାଶ୍ମୀରୀ ଲଙ୍କା ହିଁ ୟୁଜ୍ କରିଛି, ଆଉ ଅନ୍ୟ କୌଣସି ଲଙ୍କା ଗୁଣ୍ଡ ୟୁଜ୍ କରିନି। ଆପଣଙ୍କୁ ଯଦି ରାଗ ଦରକାର, ଆପଣ ରାଗ ଲଙ୍କା ଗୁଣ୍ଡ ବି ୟୁଜ୍ କରିପାରିବେ। କାହିଁକିନା ମୋ ପାଇଁ ଏଠି ଏତିକି ଯଥେଷ୍ଟ ହେଇଯାଉଛି, କାହିଁକିନା କାଶ୍ମୀରୀ ଲଙ୍କାରେ ଯେଉଁ ମୁଞ୍ଜି ଥାଏ, ସେ ମୁଞ୍ଜିଟା ହିଁ ରାଗ ଦେଇଥାଏ। ତ ଏବେ ପୁରାପୁରି ପରଫେକ୍ଟଲି ଆମର ହେଇଯାଇଛି। ଏବେ ଦେଖନ୍ତୁ, ପୁରାପୁରି କମ୍ପ୍ଲିଟଲି ଆଳୁଦମ ଗୋଟେ ନୂଆ ଷ୍ଟାଇଲରେ। ଏଇଟା ତ କାଶ୍ମୀରୀ କୁହାଯିବନି, କିନ୍ତୁ ଗୋଟେ ନୂଆ ଷ୍ଟାଇଲରେ ଆଳୁଦମଟା ବନେଇକି ମୁଁ ଦେଖେଇଛି। ଥରେ ଟ୍ରାଏ କରନ୍ତୁ ଘରେ। କେମିତି ହେଲା, କେମିତି ଲାଗିଲା, ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଭିଡ଼ିଓଟି ଯଦି ମୋର ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଆପଣଙ୍କର ଗୋଟେ ଗୋଟେ ସବସ୍କ୍ରିପସନ୍ ନା ମୋତେ ଆହୁରି ନ୍ୟୁ ନ୍ୟୁ ଭିଡ଼ିଓ ବନେଇବା ପାଇଁ ମୋଟିଭେସନ୍ ଦେଇଥାଏ। ବହୁତ ସିମ୍ପଲ୍ ଆଉ ଇଜି ୱେରେ ଆମର ଦମ୍ ଆଳୁ ରେଡ଼ି ହେଇଯାଇଛି। ଏବେ ଏହାକୁ ପୁରୀ, ରୁଟି, ପରଟା ସବୁଥିରେ ଆପଣ ଏବେ ଖାଇପାରିବେ। ମୁଁ ମୋ ହଜବେଣ୍ଡକୁ ଏବେ ଦେଇଦେଇଛି ଖାଇବା ପାଇଁ। ସେ ତ ଖାଇକି କହିଲେ ବହୁତ ବଢ଼ିଆ ହେଇଛି। ଆପଣମାନେ ବି ଥରେ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟରେ ଜଣାନ୍ତୁ। ରହୁଛି, thank you.